ମଙ୍ଗଳ ଭବନ ଭଗବାନଙ୍କ ପାଖରେ କେବେ ବି ଅମଙ୍ଗଳ ହେଇପାରେନି। ଆସନ୍ତୁ ଜାଣିବା ଆଉ ଏକ ସୁନ୍ଦର କାହାଣୀ। ଗୋଟେ ରାଜ୍ୟରେ ରାଜା ଥିଲେ। ହଠାତ୍ ଦିନେ ଶିକାର କରିବାକୁ ବାହାରିଲେ। ରାଜା ଯିବେ ମାନେ ମନ୍ତ୍ରୀ ତ ଯିବେ। ରାଜା, ମନ୍ତ୍ରୀ ଆଉ ସୈନ୍ୟଗଣକୁ ଧରି ରାଜା ଶିକାରକୁ ବାହାରିଲେ। ଶିକାର କରିବା ପାଇଁ ଜଙ୍ଗଲକୁ ବାହାରିଲେ। ଗଲେ, ଗଲା ପରେ ତାଙ୍କର ରାଜ୍ୟର ସୀମା ଯେଉଁଠୁ ଶେଷ ହୋଇଗଲା, ସେଇଠୁ କିଛି ଲୋକ ବାହାରିଥିଲେ ଯେ ଗୋଟେ ନରବଳି ଦେବା ପାଇଁ ଗୋଟେ ମଣିଷ ଖୋଜୁଥିଲେ। ସେଇଠୁ ଏ ତ ରାଜା ଆଉ ମନ୍ତ୍ରୀ ବାହାରିଥିଲେ, ସେପଟେ ନରବଳି ଦେବା ପାଇଁ ଖୋଜୁଛନ୍ତି ଗୋଟେ ଲୋକ ଯେ ବଳି ପଡ଼ିବ। ଏଇଠୁ ଯାଉ ଯାଉ ଏପଟେ ରାଜା ଆଉ ମନ୍ତ୍ରୀ ସୈନ୍ୟମାନେ ଯାଉ ଯାଉ ବାଟରେ ରାଜାଙ୍କର ହଠାତ୍ କୌଣସି କାରଣବଶତଃ ଆଙ୍ଗୁଳିଟି କଟିଗଲା। ତାଙ୍କ ବୁଢ଼ା ଆଙ୍ଗୁଳି, ଡାହାଣ ହାତ ବୁଢ଼ା ଆଙ୍ଗୁଳିଟି କଟିଗଲା। କଟିଗଲା ପରେ ମନ୍ତ୍ରୀ କହିଲେ, ଭଗବାନଙ୍କର ବଡ଼ କୃପା, ଆପଣ ଆଙ୍ଗୁଳି କଟିଗଲା। ରାଜା ରାଗିଯାଇ ରାଗ ଥମ ଥମରେ କହିଲେ, କ'ଣ ମୋ ଆଙ୍ଗୁଳି କଟିଗଲା, ଏ ବି ଭଗବାନଙ୍କର କୃପା? ମନ୍ତ୍ରୀକୁ ରାଜା କ'ଣ କଲେ, ସଙ୍ଗେ ସଙ୍ଗେ ମନ୍ତ୍ରୀଙ୍କୁ କାରାଗାର ରଖିବା ପାଇଁ, ଜେଲରେ ରଖିବା ପାଇଁ ସୈନ୍ୟମାନଙ୍କୁ ଆଦେଶ ଦେଲେ ଯେ ଯଥାଶୀଘ୍ର ମନ୍ତ୍ରୀକୁ କାରାଗାରରେ ରଖାଯାଉ। ମନ୍ତ୍ରୀ ସେଇଠୁ କହିଲେ, ଇଏ ବି ଭଗବାନଙ୍କର କୃପା। ମନ୍ତ୍ରୀ ଜଣକ ଭାରି ଧର୍ମୀ ବି ଥିଲେ, ଭଗବାନଙ୍କୁ ମାନନ୍ତି ଆଉ ଭଗବାନଙ୍କୁ ଭକ୍ତି କରନ୍ତି, ଭଗବାନଙ୍କ ପ୍ରେମରେ ମୋହିତ ହେଇଯାଇଥାନ୍ତି, ସବୁବେଳେ ରୁହନ୍ତି। ସେଇଠୁ କିଛି ସୈନ୍ୟମାନେ ମନ୍ତ୍ରୀକୁ ନେଇକି ଆସି କାରାଗାରରେ ରଖିଲେ, ମାନେ ଜେଲରେ ରଖିଲେ। ରାଜା ଶିକାର କରିବାକୁ ଯାଇଛନ୍ତି, ଗଲେ। ଗଲା ପରେ ସିଏ ସେପଟେ ଯେଉଁ ଅସୁରମାନେ ଖୋଜୁଥିଲେ ଯେ ଆମେ ନରବଳି ଦେମୁ, କେହି ତ ଜଣେ ଆବଶ୍ୟକ, ମନ୍ତ୍ରୀ ତ ନାହାନ୍ତି, ସୈନ୍ୟମାନେ କିଛି ପଛରେ ଅଛନ୍ତି, ରାଜା ଆଗରେ ଚାଲି ଯାଇଛନ୍ତି। କିଛି ବାଟ ଆଗକୁ ଗଲା ପରେ ଏଇମାନଙ୍କ ହାବୁଡ଼ରେ ପଡ଼ିଗଲା। ପଡ଼ିଗଲା ପରେ ରାଜାଙ୍କୁ ନେଇଗଲେ ଯେ ଭଲ ହେଲା ଯେ ଆମକୁ ଗୋଟେ ନରବଳି ମିଳିଗଲା, ପୁଣି ଇଏ ବି ଗୋଟେ ରାଜ୍ୟରେ ରାଜା, ଆହୁରି ଭଲ ହେଲା, ଆହୁରି ଆମର ଶୁଭ ହେବ, ଏମିତି ସେମାନେ କହି ରାଜାଙ୍କୁ ନେଇଗଲେ। ନେଇଗଲା ପରେ ଗାଧୋଇ ପିଧେଇ ଦେଲେ, ସବୁ ଯାହା କରିବା କଥା ତାଙ୍କର ସାରିଦେଇ ବଳି ପକାଇବାକୁ ନେଲେ। ଆଉ ଯିଏ ବଳି ପକାଇବ ସିଏ ଯେତେବେଳେ ଦେଖିଲା ରାଜାଙ୍କର ଗୋଟେ ଆଙ୍ଗୁଳି ନାହିଁ, ଏ ତ ବଳି ପଡ଼ିପାରିବନି। ମାନେ ବଳି ପଡ଼ିବାକୁ ପଡ଼ିବା ଲୋକର ସବୁ ତ ଠିକ୍ଠାକ୍ ହେବା ଦରକାର। ଯିଏ ବଳି ପକାଇବା ଲୋକଟି କହିଲା, ତାଙ୍କର ତ ଗୋଟେ ଆଙ୍ଗୁଠି ନାହିଁ, ତ ୟାଙ୍କୁ ବଳି ପକାଯିବନି। ରାଜା ସେଇଠୁ ବୁଝିଗଲେ, କହିଲେ ଆରେ ମୋର ଯଦି ଆଙ୍ଗୁଳି ନ କଟିଥାନ୍ତା ତ ମୋର ତ ଗଳା ବି କଟି ଯାଇଥାନ୍ତା ଆଜି। ଏ ତ ଭଗବାନଙ୍କର କୃପା, ଠିକ୍ ଅଛି। ସେଇଠୁ ରାଜା ତୁରନ୍ତ ଫେରିଲେ ତାଙ୍କ ରାଜ୍ୟକୁ, ମନ୍ତ୍ରୀଙ୍କ ପାଖକୁ ଗଲେ। ମନ୍ତ୍ରୀକୁ କହିଲେ ଯେ ମୋର ଆଙ୍ଗୁଳି କଟିଗଲା, ଠିକ୍ ଅଛି, ଭଗବାନଙ୍କର କୃପା, ଆଉ ତୁ ଏଠି ଜେଲରେ ରହିଛୁ କ'ଣ ଭଗବାନଙ୍କର କୃପା? ମୁଁ ବୁଝିଗଲି ତୁମର ଭଗବାନଙ୍କ ପ୍ରତି ଥିବା ଭଲ ପାଇବା ପ୍ରେମ, ମୁଁ ଆଜି ବୁଝିଗଲି। ଠିକ୍ ଅଛି, ମୋ ଆଙ୍ଗୁଠି କଟିଗଲା ଯେ ଭଗବାନଙ୍କର କୃପା, ତୁମେ କାରାଗାରରେ ରହିବା ପାଇଁ ମୁଁ ଯେତେବେଳେ ଆଦେଶ ଦେଲି ତୁମେ କହିଲ ଇଏ ବି ବଡ଼ କୃପା, କେମିତି? ସେଇଠୁ ମନ୍ତ୍ରୀ କହୁଛନ୍ତି ଯେ ତୁମେ ସିନା ବଞ୍ଚିଗଲ, ତୁମର ଆଙ୍ଗୁଠି ନାହିଁ ବୋଲି ବଞ୍ଚିଗଲ, ଆଉ ମୁଁ ସୈନ୍ୟମାନେ ତ ପଛରେ ରହିଗଲେ, ଠିକ୍ ଅଛି, ରାଜା ଯିବେ ମାନେ ମୁଁ ତ ରାଜାଙ୍କ ପାଖାପାଖି ରହିବି ନା। ତ ମୁଁ ଯଦି କାରାଗାରକୁ ନ ଆସିଥାନ୍ତି, ତ ଆପଣଙ୍କ ସାଥିରେ ଥାଆନ୍ତି, ତ ମୋ ବେକ କଟି ଯାଇଥାନ୍ତା ଆଉ ମୁଁ ବଳି ପଡ଼ି ଯାଇଥାନ୍ତି। ମୁଁ ତ ଠିକ୍ ଠାକ୍ ଅଛି, ତ ମୋତେ ତ ସେମାନେ ବଳି ପକାଇ ଦେଇଥାନ୍ତେ। ଏଇଠୁ ବୁଝିପାରୁଥିବେ ଭଗବାନଙ୍କର କେମିତି ଭକ୍ତ ପ୍ରତି ଭଲ ପାଇବା ଆଉ ପ୍ରେମ। ଆମେ ତ ଟିକେ କଷ୍ଟ ହେଲେ ସାଙ୍ଗେ ସାଙ୍ଗେ ଭାଙ୍ଗି ପଡ଼ୁଛନ୍ତି, ଆଗକୁ ଦେଖିବାକୁ ହିଁ ଚେଷ୍ଟା କରୁନାହାନ୍ତି। ଭାବି ନେଉଛନ୍ତି ଯେ ଏଇଠୁ ଆମର ଅନ୍ତ ଘଟିଗଲା, ଏ ଦୁଃଖ ହିଁ ଦୁଃଖ ହିଁ ଦୁଃଖ। ଦୁଃଖ ପରେ ସୁଖ ନିଶ୍ଚିତ ଅଛି। ଭୁଲ ଥିଲେ ଠିକ୍ ଅଛି, ଠିକ୍ ଥିଲେ ଭୁଲ ଅଛି। ଦୁଃଖ ପରେ ସୁଖ ସମସ୍ତଙ୍କ ପାଇଁ ଅଛି, ରହି ରହୁଛି। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର କାହାଣୀରେ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।